ଓଡ଼ିଶାରେ ବିଭିନ୍ନ ଅଫିସ ଦପ୍ତର, ଶୌଚାଳୟରୁ ସଚିବାଳୟ ଯାଏ ଯେଉଁ ଅସହାୟ ନିଷ୍ପେଷିତ ହଜାର ହଜାର ଆଉଟସୋର୍ସିଂ ପୁଅ ଝିଅମାନେ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ନିଜର ଦାବି, ନିଜର ହକ୍, ନିଜର ଅଧିକାର ପାଇଁ ଆମେ ଆସନ୍ତା 31 ତାରିଖ, ଜୁଲାଇ 31 ତାରିଖ ଆମେ ବିପୁଳ ସଂଖ୍ୟାରେ ଓଡ଼ିଶା ରାଜ୍ୟର 4.5 କୋଟି ଓଡ଼ିଆଙ୍କର ଭାଗ୍ୟବିଧାତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କାର୍ଯ୍ୟକ୍ରମ ରଖିଛୁ। ସେଦିନ ହେଉଛି ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିବସ ରହିବ, 31 ଜୁଲାଇ। ଏଇଥିପାଇଁ ରହିବ, ସେଦିନ ବାରମ୍ବାର ସରକାରୀ ପ୍ରତାରଣା, ଏସା କରିବୁ ତେସା କରିଦେବୁ କରିଦେବୁ, ତାପରେ ପରେ ଛଟେଇ, ଏହିସବୁ କଥା ଶେଷ ସୀମା ଲଙ୍ଘିତବାରୁ, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଥିବାରୁ ଜୁଲାଇ 31 ଆଉ ସେ ପ୍ରତାରଣାର ଦିନ ହେବ ନାହିଁ। ଆମେ ଆଉ ଚିଫ୍ ସେକ୍ରେଟାରୀ କି କେଉଁ ସେକ୍ରେଟାରୀଙ୍କ କଥାରେ ବିଶ୍ୱାସ ଭରସା ରଖିକରି ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ। ଏକଥା ସତ, 31 ଜୁଲାଇ ଆପଣମାନେ କେହି ଅଫିସ ଦ୍ୱାରରେ ନଥିବେ, କେହି ଜଣେ ବି ନଥିବେ। ସେ ଯେତେ ବଡ଼ କାମିକା ପିଲା ହେଉ, ଯେତେ ବଡ଼ ପାୱାରଫୁଲ୍ ଲୋକ ହେଉ, ଯେତେ ବଡ଼ ଅଧିକାରୀ ବି ତା'ର ପାୱାରଫୁଲ୍ ହୁଅନ୍ତୁ, ସମସ୍ତେ ଆସି 31 ଜୁଲାଇ ଭୁବନେଶ୍ୱର ଆସିବେ, ପିଏମ୍ଜିରେ ପହଞ୍ଚିବେ। ସେଇଠୁ ଆମ ରଣକୌଶଳ ସ୍ଥିର ହେବ ଏବଂ ଆମେ ବିଜୟ ମଣ୍ଡିତ ହୋଇକରି ଯିବା। ଆପଣମାନଙ୍କ ଅପେକ୍ଷାରେ ରହିଲି। ମୁଁ ଜାଣିଛି ନିଜର ଅଧିକାରକୁ ଆପଣ କେବେ ନିଜ ଅଧିକାରରୁ, ନିଜ ଦାବିରୁ, ନିଜ କ୍ଷମତାକୁ ଉପଯୋଗ କରିବାର ସମଷ୍ଟିଗତ ଆନ୍ଦୋଳନରୁ ଦୂରେଇ ଯିବେନି, କାୟର ହେବେନି, ବେଇମାନ ହେବେନି, ବିଶ୍ୱାସଘାତ ହେବେନି। ମଣିଷ ଭଳି ମଣିଷ, ଜଣେ ବିପ୍ଳବୀ, ଜଣେ ବିଦ୍ରୋହୀ, ଜଣେ ହକ୍ ଆଦାୟକାରୀ ମଣିଷ ଭାବରେ ଏକାଠି ରହିବେ। ଆପଣଙ୍କୁ ଅପେକ୍ଷା କଲି ଜୁଲାଇ 31 ତାରିଖ ଭୁବନେଶ୍ୱର ପିଏମ୍ଜି ଠାରେ।